ପରଜଙ୍ଗର ବିଧାୟକ ନୃସିଂହ ସାହୁ ଏବେ କହିଛନ୍ତି ଯେ ବିଜେପି ରାମ ମନ୍ଦିର କଥାକୁ ପଲିଟିକାଲାଇଜ୍ କରିଛି ବୋଲି, ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। ରାମ ଜନ୍ମଭୂମି ମନ୍ଦିର ପ୍ରସଙ୍ଗରେ ସାରା ସମାଜ ତାର ଭୂମିକା ବର୍ତ୍ତମାନ ନିର୍ବାହ କଲା, ଯାହା 22 ତାରିଖ ଦିନ ଦେଖାଗଲା। ଏବଂ ସେଥିରେ ଭାରତୀୟ ଜନତା ପାର୍ଟି ସେ ଉତ୍ସବକୁ କେବେ ପରିଚାଳନା କରିନଥିଲା କି କେବେ ଅର୍ଗାନାଇଜ୍ କରିନି, ସେଇଟା ସମାଜର ବିଭିନ୍ନ ଗାଁର ମଠ ମନ୍ଦିର ସାଧାରଣ ଲୋକ ସେମାନେ ସମସ୍ତେ ରାମ ମନ୍ଦିର ପ୍ରସଙ୍ଗରେ 22 ତାରିଖ ଦିନ ସେମାନେ ଉତ୍ସବ ପାଳନ କରିଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ରାମ ମନ୍ଦିର ଠାରୁ ରାଜନୈତିକ ଫାଇଦା ଉଠାଇବାକୁ କେବେ ବି ଚେଷ୍ଟା କରିନାହିଁ। ଆଉ ସେ ଯେଉଁ କହୁଛନ୍ତି ଯେ ଏହାର ପ୍ରଭାବ କିଛି ପଡ଼ିବ ନାହିଁ, ଏଇଟା ଭୁଲ କଥା। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ସେମାନେ ପରିକ୍ରମା କରି ଯାହା କରିଛନ୍ତି ସେଥିରେ ମଧ୍ୟ ବିଭିନ୍ନ ପ୍ରକାରର ବ୍ୟାପକ ଦୁର୍ନୀତି ହୋଇଛି। ସେ ଭ୍ରଷ୍ଟାଚାରଟା ବର୍ତ୍ତମାନ ମୁଦ୍ଦା। 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଲୋକମାନେ ଯେତେ ବ୍ୟାପକ ଭ୍ରଷ୍ଟାଚାର କରିଛନ୍ତି, ପ୍ରତ୍ୟେକ କଥାରୁ ପିସି ନେଇଛନ୍ତି ଏବଂ ଲକ୍ଷେ କୋଟି ଟଙ୍କା ପର୍ଯ୍ୟନ୍ତ ସେ କନିଷ୍ଠ ସଚିବଙ୍କର ବ୍ୟାଙ୍କ ଆକାଉଣ୍ଟ ହୋଇଛି ତାମିଲନାଡ଼ୁ ବ୍ୟାଙ୍କରେ, ଏ କଥା ଲୋକ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି। ଆଉ ଶେଷକୁ ଜଗନ୍ନାଥଙ୍କ ନାଁରେ ହୋଇଥିବା ପରିକ୍ରମାରେ ମଧ୍ୟ ବ୍ୟାପକ ସରକାରୀ ଅର୍ଥ ହରିଲୁଟ କରିଛନ୍ତି, ଏଇଟା ହେଉଛି ମୁଦ୍ଦା। ମାନେ ଏଠି ରାମ ମନ୍ଦିର କି ଜଗନ୍ନାଥ ମନ୍ଦିର ପରିକ୍ରମା, ଏଟାର ତୁଳନା କିଛି ନାହିଁ। ରାମ ମନ୍ଦିର ମୁଦ୍ଦାରେ ବିଜେପି ପଲିଟିକାଲାଇଜ୍ କରିନାହିଁ, ଏଇଟା ପ୍ରଥମ କଥା। ରାମ ମନ୍ଦିର କାମ ପୁରା ସମାଜ କରିଛି। ଆଉ ପ୍ରଧାନମନ୍ତ୍ରୀ ମୁଖ୍ୟ ଯଜମାନ ଯେଉଁ ହୋଇଛନ୍ତି, ତାକୁ ମଧ୍ୟ ଧର୍ମାଚାର୍ଯ୍ୟମାନେ ଆନ୍ତରିକତାର ସହିତ ସ୍ୱୀକାର କରିଛନ୍ତି, ସ୍ୱାଗତ କରିଛନ୍ତି ଯେ ଇଏ ପ୍ରଧାନମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ଅନୁଷ୍ଠାନ ରୀତିନୀତିକୁ ପାଳନ କରିବା ଦିଗରେ ଇଏ ଯେଉଁ ଚମତ୍କାର ଦେଖାଇ ଦେଇଛନ୍ତି, ପୃଥିବୀରେ କେହି ବି ସେମିତି ଚମତ୍କାର ଦେଖାଇ ପାରିବେ ନାହିଁ। ତେଣୁ ଏଟାକୁ ପଲିଟିକାଲ ଲାଭ ନେବାର କୌଣସି କଥା ନାହିଁ। ଜଗନ୍ନାଥ ପରିକ୍ରମା କରିକିରି ସେ ଧରନ୍ତୁ କିଛି ମନେ ମନେ ଭାବୁଥିବେ, ସେଇଟା ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ଓଡ଼ିଶାର ଆରାଧ୍ୟ ଦେବତା, କେବଳ ଓଡ଼ିଶାର ନୁହନ୍ତି ପୃଥିବୀର ଆରାଧ୍ୟ ଦେବତା ଜଗତର ନାଥ। କିନ୍ତୁ କଥା ହେଉଛି ଯେ ତାଙ୍କ ନାମରେ ମଧ୍ୟ ଯେଉଁ ଭ୍ରଷ୍ଟାଚାର ଚାଲିଛି, ଯେଉଁ ଦୁର୍ନୀତି ଚାଲିଛି ଏବଂ ଅନ୍ୟାନ୍ୟ କଥାରେ ଯେଉଁ ଦୁର୍ନୀତି ଚାଲିଛି, ବେକାର ଯୁବକମାନଙ୍କୁ ନିଯୁକ୍ତି, ଯେତିକି ବି ନିଯୁକ୍ତି ମିଳିଛି ସେଥିରେ ବି ଦୁର୍ନୀତି, ଆଉ ଔଷଧ ବିତରଣରେ ବି ଦୁର୍ନୀତି, ରାସ୍ତାଘାଟ ନିର୍ମାଣରେ ବି ଦୁର୍ନୀତି, ସବୁ କ୍ଷେତ୍ରରେ ଦୁର୍ନୀତି। ଆଉ ବିଶେଷ କରି କନିଷ୍ଠ ସଚିବ ତାମିଲନାଡ଼ୁର ଭ୍ରଷ୍ଟାଚାରୀ, ସେ ଯେଉଁ ଦୁର୍ନୀତି କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଉଡ଼ବସ୍ କରୁଛନ୍ତି, ସେଇଟା ବର୍ତ୍ତମାନ ମୁଦ୍ଦା। ତେଣୁ ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନାମରେ ଥିବା ଲୋକମାନଙ୍କର ପତନ ହେବ, ଓଡ଼ିଶାବାସୀ ସେମାନଙ୍କୁ ରିଜେକ୍ଟ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାମରେ ଚାଲିଥିବା ଦଳରେ ଯେଉଁ ବି ନେତାମାନେ ବର୍ତ୍ତମାନ ଅଛନ୍ତି, ସେମାନେ ବି ଯେତେବେଳେ ଅନୁଭବ କରିବେ ଯେ ଏ ଦଳ ନାଁରେ ଆଉ ଭୋଟ ନାହିଁ, ତାଙ୍କ ଭିତରେ ବ୍ୟାପକ ବିଭାଜନ ମଧ୍ୟ ସୃଷ୍ଟି ହେବ। ତେଣୁ ପରଜଙ୍ଗର ବିଧାୟକ ଯାହା କହିଛନ୍ତି, ସିଏ କେବଳ ଶେଷ ସମୟରେ ଆତ୍ମରକ୍ଷା ପାଇଁ ତାହା ହୁଏତ କହିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।